ତତ୍ତେନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏବାତ୍ମକୃତಂ ବିପାକಂ ରୁଦ୍ବାକ୍ ବପୁର୍ଭିରୁଦଧନ୍ ନମସ୍ତେ ଜୀବେଶ ମୁକ୍ତି ପଦେ ସଦାୟ ଭାକ୍। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଏହି ଅମୂଲ୍ୟ ବାଣୀ ମନୁଷ୍ୟ ଜୀବନକୁ ବଦଳାଇବାରେ ଯଥେଷ୍ଟ। ବାସ୍ତବରେ ଯଦି ଆମେ ଜୀବନରେ ପରିବର୍ତ୍ତନ ଚାହୁଁଛେ ନା, ଏହି ଶ୍ଲୋକକୁ ଅନୁଧ୍ୟାନ କରିବା ଆବଶ୍ୟକ। ଏ ଶ୍ଲୋକ କ'ଣ ନା, ଯେତେବେଳେ ଆମ ଜୀବନରେ ଖରାପ ପରିସ୍ଥିତି ଆସୁଛି, ଯେତେବେଳେ ଆମ ଜୀବନରେ ଦୁଃଖ କଷ୍ଟ ଆସୁଛି, ଯେତେବେଳେ ଆମକୁ ନିନ୍ଦା ଆସୁଛି, ଯେତେବେଳେ ଆମକୁ କେହି ପଚାରୁନାହାନ୍ତି, ଯେତେବେଳେ ଆମକୁ କେହି ଭଲ ପାଉନାହାନ୍ତି, ଯେତେବେଳେ ଆମକୁ ଆମର ନିଜ ଜନ ଆମଠୁ ଦୂରେଇ ଯାଉଛନ୍ତି, କିମ୍ବା ଏମିତି କିଛି ହେଉଛି ଆମେ ମ୍ରିୟମାଣ ଅବସ୍ଥାରେ ଗତି କରୁଛେ ଆମ ଜୀବନରେ, ତ ଏଇସବୁ ଜିନିଷକୁ ଭକ୍ତର ମନୋଭାବ କେମିତି ହୁଏ, ସେ ସବୁବେଳେ ଏଇ ଜିନିଷକୁ ନିଜ ପୂର୍ବ ଜନ୍ମର କଲା କର୍ମର ପ୍ରାରବ୍ଧ ବୋଲି ମାନିନିଏ। ପୂର୍ବ ଜନ୍ମରେ ଘଟିଥିବା କର୍ମର ପ୍ରତିକ୍ରିୟା ସ୍ୱରୂପ ପ୍ରାରବ୍ଧ ଆକାରରେ ଯାହା ବି ଏଇ ଜନ୍ମରେ ପ୍ରାପ୍ତ ହେଉଛି, ଏଇ ସବୁ ରୂପରେ ହିଁ ଆସୁଛି। ଏବଂ ଆମ ଜୀବନରେ ଯାହା ଭଲ ହେଉଛି, ଆମ ଜୀବନରେ ଯାହା ବି କିଛି ସୁଖ ଆସୁଛି, ପ୍ରଶଂସା ମିଳୁଛି, ମାନ ସମ୍ମାନ ଦିଆଯାଉଛି, ମନ ପ୍ରଫୁଲ୍ଲିତ ରହୁଛି, ଆନନ୍ଦ ରହୁଛି, ସୁଖଦ ପରିସ୍ଥିତି ଆସୁଛି, ଧନ ଆସୁଛି, ତ ଏଇସବୁ ଜିନିଷରେ ମଧ୍ୟ ଭଗବାନଙ୍କର କୃପାର ବିଧାନ ଅଛି ବୋଲି ଭକ୍ତ ମାନିନିଏ। ସେ ମାନିନିଏ ଯେ ଭଗବାନଙ୍କର ଅନୁକମ୍ପା ବିନା ଏସବୁ କେବେ ହେଲେ ପ୍ରାପ୍ତ ହେଇପାରିବ ନାହିଁ। ଦେଖନ୍ତୁ ଭକ୍ତର ମନୋଭାବଟି କେମିତି, ନିଜ ଯାହା ବି କିଛି ଖରାପ ଆସୁଛି, ନିଜ ଜୀବନରେ ଯାହା ବି କିଛି ଭୁଲ ହେଉଛି, ନିଜ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ତାକୁ ମିଳୁଛି, ତାକୁ ସେ ନିଜ କର୍ମ କଲା କର୍ମର ପ୍ରାରବ୍ଧ ବୋଲି ମାନି ନେଉଛି। କିନ୍ତୁ ଯେତେବେଳେ ଯାହା ତା ଜୀବନରେ ଭଲ ଆସୁଛି, ସେଟା ଭଗବାନଙ୍କର ଉତ୍ତମ ଶ୍ରେୟ ବୋଲି ସେ ମାନୁଛି। ସେତେବେଳେ ସେ ଭଗବାନଙ୍କୁ ନିଜର ସର୍ବସ୍ୱ ସର୍ବୋତ୍କୃଷ୍ଟ ବସ୍ତୁ, ନିଜର ମନକୁ ଭଗବାନଙ୍କ ଚରଣରେ ଭେଟି ଦେଉଛି। ତ ଇଏ ହେଉଛି ପ୍ରକୃତରେ ଯିଏ ଏମିତି କରନ୍ତି ସେ ହିଁ ପ୍ରକୃତରେ ମୁକ୍ତି ପଥରେ ପଥିକ ହୁଅନ୍ତି। ମୁକ୍ତି ପଥରେ ସେମାନେ ପଥିକ ହୁଅନ୍ତି। କାରଣ ଆମେ ସମସ୍ତେ ଜାଣିଛେ, ଯେତେବେଳେ ତ ଅନୁକୂଳ ଅବସ୍ଥାରେ ସମସ୍ତେ ଭଲ ଥାନ୍ତି, ଆମ ପାଖରେ ପଇସା ଅଛି, ଆମ ପାଖରେ ଧନ ଅଛି, ଆମ ପାଖରେ ସୁଖ ସୁବିଧା ଅଛି, ସବୁ ପ୍ରକାର ଜିନିଷ ଅଛି, ସବୁ ବଢ଼ିଆ ଚାଲିଛି। କିନ୍ତୁ ଯେତେବେଳେ ଦୁଃଖ କଷ୍ଟ ଆସୁଛି, ଆମର ମନ ଭାଙ୍ଗି ଯାଉଛି, ମନ ଭାଙ୍ଗି ଯାଉଛି। କିନ୍ତୁ ସେଇ ସବୁ ଜିନିଷକୁ ପ୍ରକୃତରେ ସହିକି ଯଦି ଆମେ ତାକୁ ଭଗବାନଙ୍କର କୃପା ବୋଲି ମାନିକି ଏବଂ ନିଜ ଜୀବନକୁ ପରିଚାଳିତ କରିବା ଏବଂ ଆଗକୁ ଆଗନ୍ତ ଭବିଷ୍ୟତକୁ ଆମେ ଲକ୍ଷ୍ୟ କରିକି ଆମ ଜୀବନକୁ ଗଢ଼ି ତୋଳିବା, ନିଶ୍ଚିନ୍ତ ଭାବରେ ଆମକୁ ଭଗବାନ ସାହାଯ୍ୟ କରିବେ। କାରଣ ଏଇ ଜିନିଷ ହିଁ ପ୍ରକୃତରେ ସାହାଯ୍ୟ କରିବ। ଆମେ ଯେତେବେଳେ ଶେଷରେ ମୃତ୍ୟୁ ଉପରେ ବିଜୟ ହାସଲ କରି ମୃତ୍ୟୁ ଉପରେ ପଦ ରଖି ଆମେ ଅମୃତ ଜଗତକୁ ଗମନ କରିବା। ତେଣୁକରି ଏଇ ଶ୍ଲୋକ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭଗବାନଙ୍କର ଆମ ଜୀବନରେ ଯାହା ବି କିଛି ସୁନ୍ଦର ଭାବରେ ଜିନିଷ ଘଟୁଛି, ଭଗବାନଙ୍କର କୃପା ହିଁ, ଏବଂ ଯାହା ବି କିଛି ଖରାପ ଆସୁଛି ତାହା ବି ଏକ ଭଗବାନଙ୍କର କୃପା, ଏବଂ ତାକୁ ପ୍ରାରବ୍ଧ ବୋଲି ମାନିନିଏ ଭକ୍ତ। ତେଣୁକରି ଦୁଇଟି ପରିସ୍ଥିତିରେ ସେ କ'ଣ ରହେ ନା ସମାନ ରହେ। ସେଇଥିପାଇଁ ସେ ଆନନ୍ଦିତ ରହେ, ସେଇଥିପାଇଁ ତାକୁ କୌଣସି ଜିନିଷ ବିଚଳିତ କରେନି, ସେଥିପାଇଁ ସେ ଆନନ୍ଦରେ ଏଇଥିପାଇଁ ରୁହେ, କାରଣ ସେ ମାନିନିଏ ମୋ ଜୀବନଟା ତ ହେଉଛି ଭଗବାନ ଯାହା ବି ମୋ ଜୀବନରେ ପଠାନ୍ତି ସେସବୁ ଗୋଟିଏ ସୁନ୍ଦର ପୁଷ୍ପ ଭଳି। ପୁଷ୍ପ ଯେମିତି ଦେଖିବାକୁ କୋମଳ, ପୁଷ୍ପ ଯେମିତି ଦେଖିବାକୁ ସୁନ୍ଦର, ପୁଷ୍ପ ଯେମିତି ସୁଗନ୍ଧିତ ତାର ବାସ୍ନା ଅଛି, ସେଇଭଳି ଭାବରେ ପ୍ରତ୍ୟେକଟି ଜିନିଷ ଆଜି ମୋର ଜୀବନରେ ଖରାପ ହଉ କିମ୍ବା ଭଲ ହଉ, ଏଇ ଦୁଇଟି ଜିନିଷ ଦୁଇଟି ସୁନ୍ଦର ଫୁଲ ପରି, ସେଇ ଫୁଲ ନିଶ୍ଚିତ ଭାବରେ ମୋତେ ମୋ ଆଗନ୍ତ ଭବିଷ୍ୟତରେ ସାହାଯ୍ୟ କରିବ। ଏଇ ମନୋଭାବକୁ ନେଇକି ଆମକୁ ଆମ ଜୀବନକୁ ବଞ୍ଚିବା ଦରକାର। ଜୟ ଜଗନ୍ନାଥ।